ହ୍ୟାଲୋ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ମୋର ସ୍ୱାଗତ ଜଣାଉଛି। ମୁଁ ସକାଳୁ ଘରେ ପହଞ୍ଚିଲା ପରେ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଗଲି, କାହିଁକିନା ବସ୍ରେ ଆସି ସାରିଲା ପରେ ତ ଆପଣମାନେ ଜାଣିଥିବେ କେମିତି ଲାଗେ। ସେଥିପାଇଁ ଗାଧେଇକି ଫ୍ରେଶ୍ ହେଇସାରିଲା ପରେ ହିଁ ପୁରା ଦେହ ଓକେ ଲାଗିବ। ପାଇଁ ପଛେ ଶୀତ ଲାଗୁ, କିନ୍ତୁ ମୁଁ କହିଲି ନାଇଁ, ମୁଁ ଆଗ ଗାଧେଇ ସାରିବି, ତାପରେ ଯାଇକି ଯା। ତଳେ ଏତେ ଥଣ୍ଡା ହେଉଛି ଯେ କୁହନ୍ତୁନି। ମାନେ ଗାଧେଇ ସାରିଲା ପରେ ଆଉ ତଳେ ରହିବା ପାଇଁ ଇଚ୍ଛା ବି ହେଉନି। ତ ସେଥିପାଇଁ ମୁଁ ଆଉ ବାଥରୁମ୍ରେ କପଡ଼ା ତ ଧୋଇ ପାରିଲିନି, ତ ସବୁ ଯାକ ନେଇକି ଛାତ ଉପରକୁ ପଳେଇ ଆସିଲି। ଖରାରେ ଟିକେ ଏପଟ ସେପଟ ହେଇକିରି କପଡ଼ା ତକ ସବୁ ଧୋଇକି ଶୁଖେଇଦେଲି। ତ ଉପରେ ବଢ଼ିଆ କଅଁଳିଆ ଖରା ପଡ଼ିଥିଲା ଆଉ ସେଥିପାଇଁ ପତିଦେବ ଆଉ ମୁଁ ଛାତ ଉପରକୁ ପଖାଳ ନେଇକି ପଳେଇ ଆସିଥିଲୁ ଖାଇବା ପାଇଁ। ସିଏ ପଖାଳ ଖାଇଥିଲେ ଆଉ ମୋତେ ଯେହେତୁ ଟିକେ ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ମୁଁ ଚାହା ଆଉ ପିଠା ଧରିକି ପଳେଇ ଆସିଥିଲି। ଦୁଇ ଜଣ ଯାକ ଟିକେ ଗପସପ କରିକି ଖାଇ ଦେଇଥିଲୁ। ଆଉ ଆମେ ଏକା ଖାଉନଥିଲୁ, ଆମ ସାଙ୍ଗରେ ମିଟୁ ମାନେ ବି ବସିକି ଖାଉଥିଲେ। ତାଙ୍କୁ ବି ଶୀତ ଲାଗୁଛି ନା, ତ ସେ ବି ଖରାରେ ବସିଛନ୍ତି। ଆଉ ଗୋଟେ ମିଟୁକୁ ଦେଖୁନାହାନ୍ତି, ଏଠି କେମିତି ଓହ୍ଲେଇକି ଆସିକି ଦେଖୁଛି ଆମେ କ'ଣ ଖାଉଛୁ ବୋଲି। ତାକୁ ଆଳୁ ଭଜା ଗୋଟେ ଦେଲି ଯେ ସେ ଖାଇଲାନି, କିନ୍ତୁ ପିଠା ଦେଲି, ସେ ନେଇକି ପଳେଇଗଲା ଖାଇବା ପାଇଁ। ଆମେ ସିନା କଥା କହିପାରୁଛେ ବୋଲିକିରି ଆମର ଯାହା ଇଚ୍ଛା ଆମେ ନିଜେ କରିକି ଖାଇପାରୁଛେ, ହେଲେ ସେ ବିଚାରା ତ କିଛି କହିପାରୁନି ନା। ଯେହେତୁ ଆମେ ତାକୁ ଘରେ ପୋଷିଛେ, ତ ତା ମନ ଜାଣିକି ହିଁ ତାକୁ ଖାଇବାକୁ ଦେବା। ତାର ବି ଗୋଟେ ଇଚ୍ଛା ଅଛି ନା, ସେ କ'ଣ ଖାଇବ ସେ ତା ଇଚ୍ଛାରେ ଖାଇବ ନା, ଆଉ କ'ଣ ଆମ ଇଚ୍ଛାରେ ଖାଇବ? ଜାଣିଛନ୍ତି ସାଙ୍ଗମାନେ, ମୋତେ ନା ମିଟୁ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟରେ ଟିକେ ଜଣେଇବେ ତ।